गुड इवनिंग एवरीवन मु शिल्पा आपण मानको वेलकम करू छी मो चैनल को। तो मु एबे अछि हमरो तळु को आसी छी तो गछरे पानी दबा पई कि संध्या बेले तो एटा संध्या कहिया गेले 5:30 तो मु गछरे पानी दबा पई एथि पई आसीली कारण मते आसे केबे भी पड़े नी कारण भाई हो कि बाबा हूँ तो किए पा दे दिंती बट आज बाबा जाते आंशी को लेकिन बुलेवाप बाहर को आ भाई भी ना घरे तार कौन किसी कम से सांग सहित सी जा तो से पलि आसली गचर पा देवाप तो जी जहाँ भी कि मो सामन जी भी गच पड़ा मुझे गचर पा दे ना के जानी तो जहाँ भी कि बड़ गच देखिल मुझे ही पा दे बड़ बड़ गचरे तो देखु जेहेतु खरा दिन तो गच्छे दुवेला पा देवा निहाती दरकार तो आम सकाल बेले पा दि हुए संध्या बेले पा दि हुए बहुत जोर भी खरा हो तो आम मानक जमी पा दरकार अधिका पड़ जाए खरा दिन में अलग दिन अपेक्षा शीत दिन है बर्षा दिन है जमी अधिका दरकार पड़े सेमती खरा दिन में गच्छ को दरकार पड़े तो अभी मो ते गच्छे पा दे सारा देखते मुझे गच्छ आप देखा तो यहाँ छोट टगर गच्छ बड़ टगर गच भी अच्छी मंदार गच दु प्रकार मंदार गच अच्छी तो मुझे बुले पारे कैमेरा कारण बहुत ही आउद के देखी देखो गचर मुझे पा दे सारा आई देखो मंदार गच टगर गच बड़ टगर गच अपराजिता गच से सैड रही जाइए तो मुझे बेस बुले पारे मशा मत बेस कमुड़ दूसरा तो से छात उपरि पलि छात भी आम गच अच्छी तो देखो छात उपरक आसला बेलू आंशी पलि तो से काखे पा दूँ ना सेपटे पाइप देहरे लगी जो टैपटा लगी खोलदेव पाइप मुझे जाणी पूरा पूरी तो सही ही उदा हो जाए टैप खोली दिए बहुत जोर तो से काखे की मत पा देवा पड़ू तो देखो ये शिवली भाई देखा जा गचर पा देखी एमती सब शिवली हो जाए तो छड़ा ही लोक को डका हे कथा था बट लॉकडाउन हो गला से आम आई लोक कहीं मिलल तो से अच्छे तो लॉकडाउन खोलला पर जहाँ हम आपण घर जी गच अच्छे आप डेली पा दिंतु गचरे गचर पानी देटे मामा ये आने ये कौन दे सो मुझे गचर पा दे कि आस सारे तो ये मो झी मिलसेक करी तो झील भी बुलिक बाहर अजस्थागर आस सारे मुझे भी गचर पा दे सारे मत भी किसी हेल्प कर गचर पा दे हेल्प तो डबल कम भी मतलब लगे तो सी आसु ही ना तौर को तो आहरी पाने खेली था सी तो से जबरदस्त तौर को नहीं आसती तो मिलसेक करी आम कौन कर पिठ अच्छे किसी दोसा फोसा बनवाप मत कह तो जेहेतु चकुड़ी पटार बैटर अच्छे तो से दोसा कले बहुत ही भल लगे एमती नुह कि चूड़ा सीधे पड़ी किए मेथी पकाती बुट डाली किए पड़े पतरे तो एमती सब करती बट किए खाली नर्माली चाउल और बिरी खटा अच्छे तो चकुड़ी पिठापी बटा जाता तो से करी किसी बढ़ी जाता तो सही दोसा बनवी तो किसी मिलसेक करे झीलपाई कि जदि है मो राति डिनर जो किसी भी बनईबी तो रुटी तो मैं नर्माली हुए तो किसी भी तरकारी बन आप सहित निश्चित भाव में सेयर करेंगे चलते जो मिलसेक बनवा झील देखो ये मो किचन को पलि आसली ग्राइंडर कप्रे मुझे नहीं जा गोटे पचिला कदमी तो दीटा किसमिश चार्टा मानते दीफा करदे मैंने काजुटा को खोलिक देखी थी पोक थाए काजु तो दीटा काजु आ गए आलमंड आई लाइन रि खजुरी
ଏଠି ମୁଁ କିଛି କ୍ଷୀର ନେଇଯାଇଛି, ଫୁଟା କ୍ଷୀର ମୁଁ ଥିଲା ତ ତା ପାଇଁ କି କ୍ଷୀର ମୁଁ ଏଠି କିଛି ନେଇଯାଇଛି, ହାଫ୍ କପ୍ ହବ କ୍ଷୀର। ଯେହେତୁ ମୁଁ ଏଥିରେ ଚିନି ଆଡ୍ କରୁନି ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ହେଇଗଲା ମିଲ୍କ, ଦେଖନ୍ତୁ ଆଂଶି ପିଉଛି। ତ ଦେଖନ୍ତୁ ଏଠି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି, ପ୍ୟାନ୍ରେ କିଛି ରିଫାଇନ୍ ତେଲ, କିଛି ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ବୁଟ ଡାଲି ନେଇକି ଭଲସେ ପଗାରି ଦେଇକି ମୁଁ ଯେଉଁ ଆଳୁ ଭିଜା ରଖିଥିଲି ତ ମୁଁ ଏହାକୁ ପ୍ରଥମେ ପକାଇ ରଖିଥିଲି, କିନ୍ତୁ କ୍ୟାମେରା ଅନ୍ କରିବାକୁ ମୁଁ ଭୁଲି ଯାଇଥିଲି। ତ ଆପଣମାନଙ୍କୁ ମୁଁ କହିଦେଉଛି, ସିଝା ଆଳୁ ଦେହରେ ମୁଁ କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଆଳୁ ଆଳୁ ଦେହରେ କିଛି ଅଳ୍ପ ଲୁଣ ମୁଁ ପକାଇଥିଲି ତ ତାକୁ ଭଲସେ ଚକଟି ନେଇଥିଲି। ତାପରେ ଏଇ ଯେଉଁ ବଘାରିଲି ଯେଉଁଟାକୁ ବୁଟ ଡାଲି, ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ରିଫାଇନ୍ ତେଲରେ ମୁଁ ବଘାରି ନେଲି। ତ ଦେଖନ୍ତୁ ଏଠି ତାୱା ଆମର ଗରମ ହେଇଗଲା, ସେଥିରେ ମୁଁ ଯେଉଁ ପିଠଉ ଥିଲା ମୁଁ ସେ ପିଠଉକୁ ପକାଇଦେଲି। ତ ସେଥିରେ ମୁଁ କିଛି ବଟର ଲଗାଇଥିଲି। ତ ପିଠା ଟିକିଏ ହେଇଆସିଲା ବେଳକୁ ତା ଉପରେ ମୁଁ କିଛି ଚିଜ୍ ଆଡ଼୍ କରିନେଲି। ତ ଏଠି ମୁଁ ଗ୍ରେଟିଂ କରିକି ଚିଜ୍ ରଖିଥିଲି, ସେଠି ମୁଁ ଆଡ଼୍ କରିନେଲି। ତ ଆପଣ ଚାହିଁଲେ ଆମେ ବଟର ବି ଆପଣ ଦେଇପାରିବେ। ତ ଏଠି ଯେଉଁ ସିଝା ଆଳୁ ମୁଁ ଯେଉଁ ଚକଟିକି ନେଇଥିଲି ତ ସେଇ ଚକଟା ଆଳୁକୁ ମୁଁ ଏଥିରେ କିଛି ଦେଇଦେଉଛି। ଆପଣ ଜାଣିଥିବେ ବାହାରେ ଗଲେ ଏଇ ଟାଇପ୍ର ଆଳୁ ଦେଇଥାନ୍ତି, କିନ୍ତୁ ଆମର ଓଡ଼ିଶାରେ ଏମିତି ମଝିରେ ଅଧିକା ଆଳୁ ଦେଲା ଟାଇପ୍ର ପୁର ଟାଇପ୍ର ସେମିତି ଆଳୁ ଦିଅନ୍ତି। ତ ଦେଖନ୍ତୁ ମୁଁ ଆଳୁ ବାହାରେ ଯେମିତି ଦିଅନ୍ତି ମୁଁ ସେଇ ଟାଇପ୍ର ଦେଇଛି। ତ ଏଇଠି କିଛି କାଟିକି ପିଆଜ ନେଇଯାଇଥିଲି, କିଛି କଞ୍ଚା ଲଙ୍କା ମଧ୍ୟ କାଟିକି ନେଇଥିଲି, କିଛି ଟମାଟୋ, ଟମାଟୋର ମଝି ପାର୍ଟଟା ମୁଁ କାଢ଼ି ନେଇଛି। ତ ତାକୁ ଛୋଟ ଛୋଟ କାଟିକି ନେଇଯାଇଛି, ଆଉ କିଛି ଗାଜର ବି ମଧ୍ୟ ନେଇଯାଇଛି। ତ ତାକୁ ଭଲସେ କାଟିକି ମୁଁ ନେଇଯାଇଥିଲି ଗାଜରକୁ ଗ୍ରେଟିଂ କରିକି। ଆଉ ବିଟ୍ ଏଠି ମୋ ପାଖରେ ନଥିଲା ତ ସେଥିପାଇଁ ମୁଁ ବିଟ୍ ଏଠି ଦେଇପାରୁନି। ତ ଆପଣ ଚାହିଁଲେ ବିଟ୍ ଆଉ ଧନିଆ ପତ୍ର ମଧ୍ୟ ଏଠି ଆଡ଼୍ କରିନେଇପାରିବେ। ତ ଦେଖନ୍ତୁ ଆଂଶି ତା କାମରେ ସେଠି ଲାଗିଯାଇଛି ପୁରାପୁରି, ତ ବହୁତ ହି ହଇରାଣ କରୁଛି, ତ ମୋତେ ପ୍ରୋବ୍ଲେମ୍ ବି ବହୁତ ହେଉଛି, କାରଣ ତାକୁ ସମ୍ଭାଳିକି କାମ କରିବା ଏତେ ପସିବଲ୍ ମୋ ପାଇଁ ହେଇପାରୁନି, ମୁଁ ଆଗରୁ ବି ଆପଣଙ୍କୁ କହିଛି। ତ ଦେଖନ୍ତୁ ୟାକୁ କିଛି ସମୟ ପାଚିବା ପାଇଁ ଦେବି, ଯେହେତୁ ଏଥିରେ ଆମର ଏଇଟା ଦୋସାର ବ୍ୟାଟର୍ ନଥିଲା ତ ସେଥିପାଇଁ କି ଟାଇମ୍ ଲାଗୁଛି। ତ ଏଠି ମୁଁ କିଛି ବଟର୍ ଦେଇଦେଉଛି ଉପରେ ତ ଭଲସେ ପାଚିବା ପାଇଁ କି। ତ ଦେଖନ୍ତୁ ଆମର ଏଠି ଦୋସା ରେଡି ହେଇଗଲା, ଆପଣ ଥରେ ଏମିତି ଘରେ ବନେଇକି ଖାଆନ୍ତୁ, କେମିତି ଲାଗିବ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ଜଣେଇବେ। ତ ଦେଖନ୍ତୁ ଆମର ଏଠି ଡିନର୍ରେ ମୁଁ ଆଜି ବନାଉଛି, ଆମର ଆଳୁ ପୋଟଳ ତରକାରୀ ହେଉଛି, ଆଉ ରୁଟି ମଧ୍ୟ ହେବ, ଆଉ ବେଶୀ କିଛି ହେବନି, କ୍ଷୀର ଅଛି ଆଉ ମିଠା ବି ଅଛି। ତ ବାସ୍ ଆମର ଏତିକିରେ ହିଁ ଆମର ଖାଇବା ହେଇଯିବ, ରାତିରେ ଏତିକି ହିଁ ବନିବ, ଆଉ କିଛି ବି ହେବନି। ତ ଦେଖନ୍ତୁ ଏଠି ମୁଁ ତରକାରୀ ପାଇଁକି ଏଠି ଆଳୁ ପୋଟଳ ଭାଜି ନେଉଛି ତେଲରେ। ତ ଏଠି ରୁଟି ଗୋଟେ ସାଇଡ଼୍ରେ କରୁଛି, କାରଣ ମାମା ମୋତେ ରୁଟି ବେଲିକି ଦେଉଥିଲା ତ ମୁଁ ବନାଉଥିଲି, ତ ମାମାର ରୁଟି ବେଳା ସରିଗଲା ତ ଆଂଶି ରହୁନଥିଲା, ତ ସେଥିପାଇଁ କି ଭାଇ ତାକୁ ଧରିକି ଛିଡ଼ା ହେଇଛି। ତ ସେଥିପାଇଁ କି ମୋତେ ବହୁତ ହି ହଇରାଣ କରୁଥିଲା ରୋଷେଇ ଘରେ, ଆପଣ ତ ଦେଖିଥିବେ। ତ ଦେଖନ୍ତୁ ଏଠି ମୁଁ ରୁଟି ଆଉ ତରକାରୀ ଗୋଟେ ପଟେ ବସେଇ ଦେଇଛି। ତ ଦେଖନ୍ତୁ ଆମ ତରକାରୀ ରେଡି ହେଇସାରିଲାଣି, ମୁଁ ଫାଷ୍ଟ ଫାଷ୍ଟରୁ ଆପଣଙ୍କୁ ଦେଖାଇଦେଲି, କିଛି ବି ପୋଟଳ ତରକାରୀରେ ନଥିଲା, ତ ନର୍ମାଲ ଯେମିତି ପୋଟଳ ତରକାରୀ ବନା ହୁଏ। ମୁଁ କାମ ସାରିକି ଆସିଲା ପରେ ଭଲସେ ଫ୍ରେସ୍ ହେଇଗଲି, ଆଉ ଆଂଶେ ମଧ୍ୟ ଶୋଇପଡ଼ିଛି, ମଶାରୀ ପଡ଼ିଛି ପଛପଟେ ଦେଖିପାରୁଥିବେ, କିଛି ସେମିତି ହେଲାନି। ତ ନର୍ମାଲ ଆଳୁ ପୋଟଳ ତରକାରୀ ଘରେ ଯେମିତି ହୁଏ ନର୍ମାଲ ମୁଁ ଆଳୁ ପୋଟଳ ତରକାରୀ କରିଥିଲି, ରୁଟି କରିଥିଲି। ଆଉ ଗୋଟେ ଜିନିଷ ମୁଁ ଚାହିଁଲି କି ଆପଣଙ୍କ ସହିତ ସେୟାର କରିବା ପାଇଁ, ତ ବଟ୍ ମୁଁ ଟ୍ରାଏ କଲି କହିବା ପାଇଁ ତ ସେଇ ଭିଡ଼ିଓ ଟାଇମ୍ରେ, କିନ୍ତୁ ଆଂଶି ସକାଶେ ମୁଁ କରିପାରୁନି, ଅଧରେ ମୋତେ ବନ୍ଦ କରିକି ଆସିବାକୁ ପଡ଼ିଲା ତ କହୁଛି ଶୋଇବା ପାଇଁ। ତ ସେଥିପାଇଁ କି ମୁଁ ଟ୍ରାଏ କଲି କି ନାଇଁ ଭଏସ୍ ଓଭର ଦେବା ପାଇଁ, ତ ମୁଁ ଭଏସ୍ ଓଭର ଦେଇଛି। ତ ଏବେ ପଳାଇ ଆସି ଆପଣଙ୍କ ସହିତ ଡାଇରେକ୍ଟ କଥା ହେବା ପାଇଁ। ତ ଯଦି ଆପଣଙ୍କୁ ମୋ ରେସିପି କିଛି ଭଲ ଲାଗିଥାଏ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ, ଆଉ ଲାଇକ୍ ମୁଁ ଭିଡ଼ିଓ କରନ୍ତୁ, ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ତ ଯେହେତୁ ଏ ଲାଇନ୍ରେ ନୂଆ ନୂଆ ଅଛି, କିଛି ଭୁଲ ହେବ କିଛି ଠିକ୍ ହେବ, ଆପଣମାନେ ଅଛନ୍ତି, ଆପଣମାନେ ମୋତେ କହିବେ କି ମୁଁ କେଉଁଠି ଭୁଲ କଲି କେଉଁଠି ଠିକ୍ କଲି। ତ ଆପଣମାନେ ନ କହିଲେ ତ ମୁଁ ଜାଣିପାରିବିନି ସେ ଭୁଲଟା ବାର ବାର କରି ଚାଲିବି। ତ ସେଥିପାଇଁ ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ସେତିକି ଥାଏ, ଆପଣଙ୍କର ସପୋର୍ଟ ମୋତେ ସେତିକି ମିଳୁ, ଆଉ ମିଳିବା ବି ଦରକାର, କାରଣ ଯେହେତୁ ଏ ଲାଇନ୍ରେ ଫାର୍ଷ୍ଟ ଟାଇମ୍, ଆପଣମାନେ ମୋତେ ସପୋର୍ଟ ନକଲେ ମୁଁ ଆଗକୁ ଯାଇପାରିବିନି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଯଦି ଭଲ ଲାଗିଥାଏ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ବାଏ, ଗୁଡ଼୍ ନାଇଟ୍।